ଯେଉଁଥିରେ ଆପଣ ମାତ୍ର 2.5 ଲକ୍ଷ ଟଙ୍କା ଦେବେ ଏବଂ 13 ବର୍ଷ ପାଠ ପଢ଼ିବେ। 1.5 ଲକ୍ଷ ଦେଲେ ମଧ୍ୟ କିଛି ହାୟର କ୍ଲାସ୍ରୁ ଆପଣ ଅପ୍ ଟୁ 10th ପର୍ଯ୍ୟନ୍ତ ମଧ୍ୟ ପଢ଼ିପାରିବେ। 18,000 ଟଙ୍କାରେ ଆପଣ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇବେ। CBSE affiliated air condition class, ସବୁ ପ୍ରକାର ଫେସିଲିଟି, ଖେଳ ପଡ଼ିଆ, ସବୁ ପ୍ରକାର ଫେସିଲିଟି ଆପଣ ପାଇବେ। ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମ କଥା ହେଲା ଏଜୁକେସନକୁ କମର୍ସିଆଲ କରିବା ଉଚିତ ନୁହଁ। ଆଜି ଦୀର୍ଘ 4 ଦଶନ୍ଧି ହେଲା ଆମେ ଏଜୁକେସନ୍ ସେକ୍ଟରରେ ରହିଛୁ, ବଟ୍ ମୁଁ ଭାବେ ଗୋଟେ ଏଜୁକେସନ୍ଟା ସମସ୍ତଙ୍କ ପାଇଁ ସମାନ ରହିବା ଉଚିତ। ସେଥିପାଇଁ ଆମେ ଭଗବାନ ସତ୍ୟସାଇ ବାବାଙ୍କର ଜନ୍ମ 100 ବର୍ଷ ଜନ୍ମତିଥି ଉପଲକ୍ଷେ ଗୋଟେ ସ୍କିମ୍ଟି ଇମ୍ପ୍ଲିମେଣ୍ଟ କଲୁ, ଯେଉଁଥିରେ ଆପଣ ମାତ୍ର 2.5 ଲକ୍ଷ ଟଙ୍କା ଦେବେ ଏବଂ 13 ବର୍ଷ ପାଠ ପଢ଼ିବେ। ଗୋଟେ ସ୍କିମ୍ ଅଛି, ଆପଣ ଇଭେନ୍ 1.5 ଲକ୍ଷ ଦେଲେ ମଧ୍ୟ କିଛି ହାୟର କ୍ଲାସ୍ରୁ ଆପଣ ଅପ୍ ଟୁ 10th ପର୍ଯ୍ୟନ୍ତ ମଧ୍ୟ ପଢ଼ିପାରିବେ। ଏଇ ଯେଉଁ ସ୍କିମ୍ ସବୁ କରାଯାଇଛି, ସେଥିରେ ଆପଣଙ୍କର ମାସକୁ ମାସ ଯେଉଁ ଫିସ୍ ଦେବା କଥା, ସେଇ ଜାଗାକୁ କିଛି ଦେବା ଦରକାର ନାହିଁ। ଦେଖନ୍ତୁ, ମୁଁ ସବୁବେଳେ କହେ, ଅଧିକା ପଇସା ଦେଇକି ଲାଭ କ'ଣ? ପିଲାମାନଙ୍କର ଭବିଷ୍ୟତ ପାଇଁ ବରଂ ସେ ଟଙ୍କା ଫିକ୍ସଡ ଡିପୋଜିଟ୍ କରନ୍ତୁ। ଯେଉଁମାନେ ଆମର ଯଦି ଏଭରେଜ୍ ଆପଣ କାଲକୁଲେସନ୍ କରିବେ, ଗୋଟେ ମାସକୁ ମାତ୍ର 1600 1800 ଟଙ୍କା ପଡ଼ିବ। 1600 ଟଙ୍କା ମାସକୁ ପଡ଼ିବ ମାନେ ଏଭରେଜ୍ ଆପଣ ବର୍ଷକୁ 18,000 ଟଙ୍କା ପଡ଼ିଲା। 18,000 ଟଙ୍କାରେ ଆପଣ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇବେ। CBSE affiliated air condition classroom, ସବୁ ପ୍ରକାର ଫେସିଲିଟି, ଖେଳ ପଡ଼ିଆ, ସବୁ ପ୍ରକାର ଫେସିଲିଟି ଆପଣ ପାଇବେ। ୟାଠୁ ଭଲ ଏଜୁକେସନ୍ ସିଷ୍ଟମ୍ ଆଉ କେଉଁଠି ପାଇପାରିବେ ଆପଣ? ଆମ ମଳିପଡ଼ା ବ୍ରାଞ୍ଚ ଯାଆନ୍ତୁ, ସେଇଠି ଆପଣ ମାତ୍ର 2 ଲକ୍ଷ ଟଙ୍କା ଦିଅନ୍ତୁ, 13 ବର୍ଷ ପାଠ ପଢ଼ନ୍ତୁ। ଆପଣ 11 12ରେ ଆଜି ଯଦି କୌଣସି ସ୍କୁଲରେ, କୌଣସି CBSE affiliated school ମାନଙ୍କରେ ପାଠ ପଢ଼ାଇବେ, ମାତ୍ର 9 ଲକ୍ଷ ଟଙ୍କା ନେଉଛନ୍ତି 2 ବର୍ଷ ପାଇଁ, 4.5 ଲକ୍ଷ ଲେଖେ ବର୍ଷକୁ। ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁମାନେ ଗ୍ଲୋବାଲ୍ ସ୍କୁଲ ସବୁ କରିଛନ୍ତି, 9 ଲକ୍ଷ ନେଉଛନ୍ତି। ଆପଣ ଆମ ପାଖରେ ମାତ୍ର 1.5 ଲକ୍ଷ ଦିଅନ୍ତୁ, 2 ବର୍ଷ ପାଇଁ ପାଠ ପଢ଼ାନ୍ତୁ। ୟାଠୁ ଭଲ ସିଷ୍ଟମ୍? ଦେଖନ୍ତୁ, ଏଜୁକେସନରେ ଆପଣ ଅଧିକା ପଇସା ଯେଉଁମାନେ ନେଉଛନ୍ତି, ଇଏ ଗୋଟେ ସ୍ୱାଭାବିକ ଭାବରେ ମୁଁ ଭାବୁଛି ଏଜୁକେସନଟାକୁ ବିକ୍ରି କରାଯାଉଛି। ଆମେ କେମିତି ରିଜନେବଲି ଗୋଟେ ପିଲାମାନଙ୍କୁ ପାଠ ପଢ଼େଇବା, କେମିତି କମ୍ ପଇସାରେ ପଢ଼େଇବା, ପିଲାମାନେ ଯେମିତି ଆସିକି ଭୁବନେଶ୍ୱରରେ ରହିକି ପାଠ ପଢ଼ିପାରିବେ, ଏଜୁକେସନ୍ ସିଷ୍ଟମରେ ରିଫର୍ମେସନ୍ ଆଣିବା, ସେଇ ଉପରେ ଚିନ୍ତା କରିବାର ସମୟ ଆସିଛି ବର୍ତ୍ତମାନ। ଆମ ସାର୍, କୋଉ ସ୍କୁଲ ଏଇଟା ଯାଉଛି? କେତେଟା ସ୍କୁଲରେ ଆମେ? ଆମର ଓଡ଼ିଶାରେ ଆମର ତ ବହୁତ ସ୍କୁଲ ଅଛି, ବଟ୍ ଛଅଟି, ଭୁବନେଶ୍ୱରରେ ଆମେ ଛଅଟି ବ୍ରାଞ୍ଚରେ ଏଇ ସ୍କିମ୍ଟି ଇମ୍ପ୍ଲିମେଣ୍ଟ କରିଛୁ। ଆପଣ ଡିସେମ୍ବର 30 ତାରିଖ ଭିତରେ ଏଇ ସ୍କିମ୍ର ଲାଭଦାୟକ ନେଇପାରିବେ। ଯେଉଁମାନେ ଚାହୁଁଛନ୍ତି, ସେମାନେ ସବୁ ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ 2009 ମସିହାରେ କରିଥିଲୁ। ପ୍ରାୟ 3-4 ହଜାର ପ୍ୟାରେଣ୍ଟସ୍ ସେଥିରେ ଖୁସିରେ ପାଠ ପଢ଼େଇଥିଲେ। ଆଉ ଆଜି ସମସ୍ତେ କିଏ ଡାକ୍ତର, ଇଞ୍ଜିନିୟର ହେଇକି ସବୁ ଚାକିରି ବାକିରି କଲେଣି। ତେଣୁକରି ଆମେ ଚାହିଁବୁ, ଏଇ ଯେଉଁ ପିଲାମାନଙ୍କ ପାଇଁ ଆପଣ ଅଧିକା ପଇସା ବିଲକୁଲ ଖର୍ଚ୍ଚ କରନ୍ତୁନି। ଇଏ ଗୋଟିଏ ହୋଲିଷ୍ଟିକ୍ ଆଟମସ୍ଫିୟର, ସ୍ପିରିଚୁଆଲ୍ ଆଟମସ୍ଫିୟରରେ ପିଲାମାନଙ୍କୁ ପାଠ ପଢ଼ାନ୍ତୁ। ଆମର ପ୍ରତି ଗୁରୁବାର ବାବାଙ୍କର ଭଜନ ହୁଏ। ପିଲାମାନେ କ୍ଲାସ୍ କରିବା ପୂର୍ବରୁ ମେଡ଼ିଟେସନ୍ ହୁଏ। ଆପଣଙ୍କର ଏସି ବସ୍ ଫେସିଲିଟି, ସବୁ ପ୍ରକାର ସୁବିଧା ଅଛି। ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଏଜୁକେସନ୍ କରିବା ପାଇଁ ଯାହା ସୁବିଧା ଦରକାର, ଆମେ ସବୁ ପ୍ରକାର ସୁବିଧା ଦେବା ଆଉ ଦେଉଛୁ ମଧ୍ୟ। ତେଣୁକରି ମୁଁ ଭାବୁଛି, ଯେଉଁ ପ୍ୟାରେଣ୍ଟସ୍ ମାନେ ଭାବନ୍ତି ଯେ ଗୋଟେ ଅନ୍ୟ ସ୍କୁଲରେ ପଢ଼େଇଲେ କି 3 ଲକ୍ଷ ଟଙ୍କା ଫିସ୍ ଦେଇଦେଲେ ବହୁତ ଭଲ ଏଜୁକେସନ୍ ଦେବେ, ବିଲକୁଲ ନୁହଁ। ତାର ମୂଲ୍ୟ କିଛି ନାହିଁ। ସେ ସବୁ ସ୍କିମ୍ରୁ ଦୂରେଇକି ଆପଣମାନେ ପିଲାମାନଙ୍କୁ କେମିତି ଭଲ ଏଜୁକେସନ୍ ଦେବା, ସେଇ କନସେପ୍ଟ ଉପରେ ଡିଜାଇନ୍ କରନ୍ତୁ। ଆପଣ 13 ବର୍ଷ ପାଇଁ ଥରେ 2.5 ଲକ୍ଷ ଦେଇଦିଅନ୍ତୁ ଆଉ ଆରାମସେ ବସନ୍ତୁ। ମାସୁଆରୀ ଫିସ୍, କୌଣସି ଫିସ୍ ଆପଣଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଜୁକେସନ୍ ସିଷ୍ଟମ୍ରେ ମୁଁ ତ ଏବେ ବି କହୁଛି, ଯଦିଓ 2.5 ଲକ୍ଷ ଟଙ୍କା ସ୍କିମ୍ ଅଛି, 2 ଲକ୍ଷ ସ୍କିମ୍ ଅଛି, ଇଭେନ୍ ଗୋଟେ ଗୋଟେ ପ୍ୟାରେଣ୍ଟସ୍ମାନଙ୍କୁ ଆମେ ମଧ୍ୟ ଟାଇମ୍ ମଧ୍ୟ ଦେଉଛୁ। ଏଟ୍ ଏ ଟାଇମ୍ ଯିଏ ଦେଇପାରନ୍ତିନି, ମୁଁ ତାଙ୍କୁ ସମୟ ଦିଏ। କିଛି ଅସୁବିଧା ନାହିଁ, ପଇସା ଆଜି ନହେଲେ କାଲି ମିଳିବ। ପିଲାମାନଙ୍କ ଆମେ ଏଜୁକେସନ୍ କେମିତି ଦେବା, ସେଇଟା ବଡ଼ ଜିନିଷ। ଗୋଟେ ଗୋଟେ ପିଲା 6 ବର୍ଷ, 5 ବର୍ଷ ହେଲା ମଧ୍ୟ ଆମର ଫିସ୍ ଦେଇନଥିବେ, ଯେଉଁମାନେ ଇୟରଲି ଫିସ୍ରେ, ତେବେ ମଧ୍ୟ ଆମେ କେବେ ପିଲାମାନଙ୍କୁ ସ୍କୁଲରୁ କାଢ଼ିବୁ ନାହିଁ କି ତାଙ୍କୁ ପରୀକ୍ଷାରୁ ବଞ୍ଚିତ କରିବୁ ବ୍ୟବସ୍ଥା ଆମର ସିଷ୍ଟମ୍ ନାହିଁ। ଏଜୁକେସନ୍ ମୁଁ ସବୁବେଳେ ଭାବେ, ଭଗବାନ ତ ଆମକୁ ଦେଇଛନ୍ତି, ବଟ୍ ଆମେ କାହିଁକି ତାଙ୍କୁ ଦେବାନି? ଆମେ ମଧ୍ୟ ମାଗଣା ଏଜୁକେସନ୍ ସତ୍ୟସାଇ ଇନଷ୍ଟିଟ୍ୟୁସନ୍ ପୁଟପର୍ତ୍ତିରୁ ପାଠ ପଢ଼ିକି ଆସିଛୁ। ଆମେ ବାବାଙ୍କ କନସେପ୍ଟରେ ଆମେ ଶିଖିଛୁ ଯେ ଏଜୁକେସନ୍ଟାକୁ ବିକ୍ରି କରିବା ଉଚିତ ନୁହଁ। ଯାହା ପଇସା ଆସୁଛି, ଆମେ ମାଷ୍ଟର ଟିଚରମାନଙ୍କ ଦରମା ଦେବା ପାଇଁ କିଛି ପଇସା ନେଉଛୁ। ଏଇ ଟିଚରମାନଙ୍କ ଦରମା ପାଇଁ ଆମେ ଆପଣମାନଙ୍କୁ ଏତିକି ଟଙ୍କା ନେଉଛୁ, ନହେଲେ ସେଇଟା ବି ଆମେ ଫ୍ରି କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ସାର୍, କୋଉ ଷ୍ଟାଣ୍ଡାର୍ଡ, କୋଉ ଷ୍ଟାଣ୍ଡାର୍ଡ ପିଲା ସବୁ ପଢିପାରିବେ? ଏଇଟା କେଜିରୁ ଷ୍ଟାଣ୍ଡାର୍ଡ 10th ପର୍ଯ୍ୟନ୍ତ। ମାତ୍ର ଆପଣ 2.5 ଲକ୍ଷ ଦିଅନ୍ତୁ ଏବଂ ପିଲାଙ୍କୁ ପାଠ ପଢ଼ାନ୍ତୁ। ମଳିପଡ଼ା, ଦାରୁଠେଙ୍ଗ ଏସବୁ ବ୍ରାଞ୍ଚରେ ଆପଣ ମାତ୍ର 2 ଲକ୍ଷ ଦେବେ, 13 ବର୍ଷ ପାଠ ପଢ଼ାଇବେ। ସେଣ୍ଟ ଜାଭିୟର ସ୍କୁଲ। ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ। ଆପଣ ଆମ ଆଡ଼ମିସନ୍ ଅଫିସରମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ତାଙ୍କ ମୋବାଇଲ ନମ୍ବର ଅଛି। ଆପଣ ଇମିଡ଼ିଏଟଲି କଣ୍ଟାକ୍ଟ କରିକି ଆଡ଼ମିସନ୍, କାଲି ଏକା ଆସନ୍ତୁ, ଆଡ଼ମିସନ୍ କରନ୍ତୁ। ଆପଣ ଆଗେ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ନ ଲାଗିବ, ବିଲକୁଲ ଜମା କରନ୍ତୁନି। ଆମେ କୌଣସି ପ୍ୟାରେଣ୍ଟସମାନଙ୍କୁ ଜବରଦସ୍ତି କରୁନୁ। ଆପଣ ଆସି ଖୁସି ଯଦି ଲାଗିବ, ଆପଣଙ୍କୁ ଭଲ ଲାଗିବ, ଆପଣ ଭାବିବେ ଏଇଠି ଗୋଟେ ଭଲ ଆଟମସ୍ଫିୟରରେ ମୋ ପିଲାକୁ ମୁଁ ପାଠ ପଢ଼ାଇ ପାରିବି, ତେବେ ଯାଇକି ପଢ଼ାଇବା ଉଚିତ। କାରଣ ଶିକ୍ଷାଟା ଗୋଟେ, ଏଇଟା ଗୋଟେ ମଣିଷ ଗଢ଼ା କାରଖାନା। ଏ ମଣିଷ ଗଢ଼ା କାରଖାନାରେ ଆମେ ବହୁତ ଜିନିଷ ଶିଖିବାର ଅଛି। ଆମେ ଖାଲି ପଇସା ନେଇକି ଯେଉଁମାନେ ଭାବିବେ ଆମେ ପାଠ ପଢ଼ାଇବା ବା ଏଜୁକେସନ୍ ସିଷ୍ଟମ୍ ଦେବା, ତାପରେ ପୁଣି ନେଇକି ଟ୍ୟୁସନ୍ ଦେଉଥିବା ସେଇ ଟିଚର 4000, 5000 ଲେଖେ ମାସକୁ ନେଉଥିବେ, ଏ କନସେପ୍ଟ ଆମର ବିଲକୁଲ ନାହିଁ। ଆପଣ ସକାଳ 9ଟାରେ ପିଲାଙ୍କୁ ଛାଡ଼ନ୍ତୁ, ଆଉ ସନ୍ଧ୍ୟା 5ଟା, 6ଟା ପର୍ଯ୍ୟନ୍ତ ବି ସ୍କୁଲରେ ରଖିପାରିବେ ଆପଣ ତାଙ୍କୁ। ମାଗଣାରେ ଆମେ 6ଟା ପର୍ଯ୍ୟନ୍ତ ପାଠ ପଢ଼ିବୁ, କୌଣସି ଅସୁବିଧା ନାହିଁ। ସାର୍, ଆମର କେବଳ ଭୁବନେଶ୍ୱର ଲୋକେସନ ନା କି ଏଇଟା? ଏଇଟା କେବଳ ଭୁବନେଶ୍ୱର ଲୋକେସନ୍ ପାଇଁକି କରାଯାଇଛି। ସାର୍, ଆମର କିଛି ଷ୍ଟୁଡେଣ୍ଟ ମାନେ ଯଦି ବାହାର ମାନେ ଆସୁଛନ୍ତି? ତାଙ୍କ ପାଇଁ ହଷ୍ଟେଲରେ ରହିବା ବ୍ୟବସ୍ଥା ଅଛି। ସୁଲଭ ଦରରେ, ଅତି କମ୍ ପଇସାରେ ଆମେ ତାଙ୍କୁ ହଷ୍ଟେଲରେ ଖାଇବା, ପିଇବା, ରହିବା ସବୁ ବ୍ୟବସ୍ଥା ଦେଇପାରିବୁ। କିଛି ଅସୁବିଧା ନାହିଁ। କମ୍ ପଇସାରେ ମଧ୍ୟ ପାଠ ପଢ଼ିବେ ସେମାନେ। ଦେଖନ୍ତୁ, ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ସତ୍ୟସାଇ ବାବାଙ୍କ କନସେପ୍ଟରେ ଆମେ ଡେଭଲପ୍ କରିଛୁ ଯେ there is only one religion, the religion of love. ବାବାଙ୍କର କନସେପ୍ଟ ହେଲା ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଯେକୌଣସି ଧର୍ମର ପିଲା ଆସନ୍ତୁ, ଆମ ପାଖରେ ପାଠ ପଢ଼ିପାରିବେ। କୌଣସି ଧର୍ମର ବିଚାର ଏସବୁ ଆମେ ରଖୁନୁ। ଆମ ପାଇଁ ସମସ୍ତେ ସମାନ। ସେଇ କନସେପ୍ଟରେ ଆମେ ଡିଜାଇନ୍ କରିକି ଆଜି ପିଲାମାନଙ୍କୁ ଏଜୁକେସନ୍ ଦେଉଛୁ। ସାର୍, ନିହାତି ଭାବେ ଦର୍ଶକମାନଙ୍କୁ ଟିକେ ସେଇ ସ୍କିମ୍ଟା ଟିକେ ଆଉଥରେ କହିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ଯେଉଁ ସ୍କିମ୍ରେ ଆପଣ କେଜିରୁ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ଯଦି ପଢ଼ାଇବା ପାଇଁ ଚାହୁଁଛନ୍ତି, ଆପଣ ଗୋଟେ ଗୋଟେ ବ୍ରାଞ୍ଚରେ 2 ଲକ୍ଷ ସ୍କିମ୍ ଅଛି, ଆଉ ଗୋଟେ ଗୋଟେ ବ୍ରାଞ୍ଚରେ 2.5 ଲକ୍ଷ ଟଙ୍କା ସ୍କିମ୍ ଅଛି। ଯେଉଁ ବ୍ରାଞ୍ଚ ଆପଣଙ୍କୁ ଭଲ ଲାଗିବ, ସେଇଠି କରନ୍ତୁ। ଏସି କ୍ଲାସରୁମ୍ ସବୁ ଅଛି, ଭଲ ଫେସିଲିଟି ଅଛି, ହୋଲିଷ୍ଟିକ୍ ଆଟମସ୍ଫିୟରରେ ପିଲାଙ୍କୁ ପାଠ ପଢ଼ାଇ ପାରିବେ। ଏଇ କନସେପ୍ଟରେ ଆପଣ ଡିଜାଇନ୍ କରନ୍ତୁ।